प्रभु जीशुଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର ସ୍ୱାଗତମ। ଆଜିର ବିଷୟ ହେଉଛି ଈଶ୍ୱର ଦତ୍ତ ସମସ୍ତ ସଜା ଏପିସି 5-6 ପର୍ବ। ଆଉ ଆମମାନେ ଦେଖିବା ତାର 10ରୁ 18 ପଦ ପର୍ଯ୍ୟନ୍ତ ଏଠାରେ ଲେଖା ଅଛି। ତେଣୁ ତୁମ୍ଭେମାନେ ଶେଷ କଥା ଏହି ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ବଳବାନ ଏଠାରେ ଆମମାନଙ୍କ ବାକ୍ୟ କହେ ଈଶ୍ୱରଙ୍କ ଠାରୁ ବଳବାନ ହେବାକୁ। ବଳବାନ ହୁଅ ଏହା ଗୋଟିଏ ପ୍ରସ୍ତାବ ନୁହେଁ, ଏହା ଗୋଟିଏ ଆଦେଶ ଅଟେ। ଆମେ ଏହି ଆଦେଶଟିକୁ କିପରି ପାଳନ କରିପାରିବା, ଆମେ କିପରି ବଳବାନ ହୋଇପାରିବା? ଈଶ୍ୱର ଦତ୍ତ ସମସ୍ତ ସଜା ପରିଧାନ କରିବା ଦ୍ୱାରା ହିଁ ଆମମାନେ ବଳବାନ ହୋଇପାରିବା। ଆମେ କେତେ ଦୁର୍ବଳ ଏ ବିଷୟ ଚିନ୍ତା କରିବାରେ କୌଣସି ଲାଭ ନାହିଁ। ଅବଶ୍ୟ ଆମେ ଦୁର୍ବଳ ଅଟୁ, ସେଥିପାଇଁ ଆମେ ଯେପରି ଶତ୍ରୁ ସହିତ ଯୁଦ୍ଧ କରିପାରିବା, ବଳବାନ ଓ ସୁସଜ୍ଜିତ ହୋଇପାରିବା, ଏହି ଅଭିପ୍ରାୟରେ ଈଶ୍ୱର ଆମକୁ ତାଙ୍କର ଯୁଦ୍ଧ ସଜ୍ଜା ପ୍ରଦାନ କରୁଛନ୍ତି। ଏହି ସଜ୍ଜା ପରିଧାନ କଲେ ତୁମମାନେ ଶତ୍ରୁ ସୈତାନଠାରୁ ରକ୍ଷା ପାଇବ। ଏହି ବିଷୟରେ ପାଉଲ ଏଠାରେ ଆମମାନଙ୍କୁ ବୁଝାଉଛନ୍ତି। ଈଶ୍ୱର ତାହାଙ୍କର ସଜ୍ଜା ଆମକୁ ଦେଇଛନ୍ତି, ଏହା ଆତ୍ମିକ ସଜ୍ଜା ଅଟେ। ଆଉ ଏହା ଆମକୁ ଆମର ମୁଖ୍ୟତଃ ଆତ୍ମିକ ଶତ୍ରୁ ସୈତାନଠାରୁ ରକ୍ଷା କରିବ। ଏହି ଜଗତରେ ଆମର ଖ୍ରୀଷ୍ଟିଆନ ଜୀବନ ଏକ ସଂଘର୍ଷ କିମ୍ବା ଯୁଦ୍ଧ ସଦୃଶ ଅଟେ। ଯୁଦ୍ଧରେ ବିଜୟ ହେବା ପାଇଁ ଶକ୍ତିଶାଳୀ ହେବାକୁ ପଡ଼ିବ ଏବଂ ଈଶ୍ୱର ଦତ୍ତ ସଜ୍ଜାକୁ ପରିଧାନ କରିବା ପାଇଁ ପ୍ରଥମେ ଆମକୁ ଆବଶ୍ୟକତା ବିଷୟ ଅଟେ। ଦ୍ୱିତୀୟ ଆବଶ୍ୟକ ବିଷୟ ହେଉଛି ଶତ୍ରୁ କେତେ ଶକ୍ତିଶାଳୀ ଏହା ବୁଝିବା ଆମମାନଙ୍କର ଆବଶ୍ୟକତା। ଓ ଶୈତାନକୁ ହୀନ ବୋଲି ଭାବିବା ମଧ୍ୟ ଭୁଲ କରନ୍ତୁ ନାହିଁ। ସେ ବଳବାନ, ଯଦି ଶୈତାନ ଶକ୍ତିଶାଳୀ ନୁହେଁ ବୋଲି ଆମେ ଭାବିବା, ତେବେ ସେ ଆମକୁ ନିଶ୍ଚୟ ପରାସ୍ତ କରିବ। ସେ ଆମ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟେ। ଯଦି ଆମେ ଆମର ସଜ୍ଜା ପରିଧାନ କରିବା ନାହିଁ, ତେବେ ଶୈତାନ ଆମକୁ ସହଜରେ ପରାସ୍ତ କରିଦେବ। ଆଉ ଶୈତାନ ଏକାକୀ ନାହିଁ, ତା ସହିତ ଏକତ୍ର ମିଶି ରହିଛନ୍ତି ପୃଥିବୀର ଶାସନକର୍ତ୍ତାମାନେ, କର୍ତ୍ତୃପକ୍ଷକମାନେ ଓ ଶକ୍ତି ସମୂହ ଏବଂ ଆକାଶ ମଣ୍ଡଳରେ ଦୁଷ୍ଟ ଆତ୍ମାଗଣ। ଏହି କର୍ତ୍ତୃତ୍ୱ ଓ ଶକ୍ତି ଉପରେ ହିଁ ଖ୍ରୀଷ୍ଟ ବର୍ତ୍ତମାନ ସ୍ୱର୍ଗରେ ରାଜତ୍ୱ କରୁଛନ୍ତି। ଏହି ଆଧିପତି ଓ କର୍ତ୍ତାପଣଙ୍କ ନିକଟରେ ହିଁ ଈଶ୍ୱର ନିଜର ମଣ୍ଡଳୀ ମାଧ୍ୟମରେ ତାଙ୍କର ବହୁବିଧ ଜ୍ଞାନ ଜଣାଇଅଛନ୍ତି। ଏପିସି ତାର 1-20-21 ପଦରେ ଲେଖା ଅଛି, ତାପରେ 3-10 ପଦରେ। କିନ୍ତୁ ଏଠାରେ ପୃଥିବୀରେ ଶାସକ ଓ କର୍ତ୍ତୃପକ୍ଷଙ୍କର ସମସ୍ତ କ୍ଷମତା ଏପର୍ଯ୍ୟନ୍ତ ଅତି ବଡ଼ ଅଟେ। ଆଉ ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଦଣ୍ଡାୟମାନ ହେବା ନିମନ୍ତେ ଆମେ ଈଶ୍ୱରଙ୍କର ସଜ୍ଜା ଆବଶ୍ୟକ କରିଥାଉ। ଆମର ସଜ୍ଜା ପରିଧାନ କରିବା ପରେ ଆମେ ଆମର ଭୟଙ୍କର ଶତ୍ରୁ ଶୈତାନ ବିଷୟରେ କେଉଁ କଥା ଜାଣିବା ଆବଶ୍ୟକ? ପ୍ରଥମରେ ସେ ଅଦୃଶ୍ୟ, ସେ ଏକ ଆତ୍ମା ଅଟନ୍ତି। ଦ୍ୱିତୀୟରେ ଆମେ ଏହା ଜାଣିଛୁ ଯେ ସେ ଶକ୍ତିଶାଳୀ। ତୃତୀୟରେ ସେ ଦୁଷ୍ଟ ଓ ମନ୍ଦ, ସେ ସମସ୍ତ ଦୁଷ୍ଟ ଆତ୍ମା ଗୁଡ଼ିକର ନେତା ଅଟେ। ତୃତୀୟରେ ସେ ଦୁଷ୍ଟ ଓ ମନ୍ଦ, ସେ ସମସ୍ତ ଦୁଷ୍ଟ ଆତ୍ମା ଗୁଡ଼ିକର ନେତା। ଶୈତାନ ଠାରୁ କିମ୍ବା ଦୟା ଉତ୍ତମତା ନାହିଁ। ତାର ଏକମାତ୍ର ଇଚ୍ଛା ସେ ହେଉଛି ବା ଲକ୍ଷ୍ୟ ହେଉଛି ଯେକୌଣସି ଉପାୟରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଉପରେ ବା ଜୀବନକୁ ନଷ୍ଟ କରିବା। ଶୈତାନ ସମ୍ବନ୍ଧରେ ଏହା ଲକ୍ଷ୍ୟ। ଚତୁର୍ଥ ବିଷୟ ଜାଣିବା ଆବଶ୍ୟକତା ହେଉଛି ଯେ ସେ ହେଉଛି ଧୂର୍ତ୍ତ ଏବଂ ଚତୁର। ଶୈତାନ ଏକ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି ବୋଲି ପିତର ଲେଖୁଛନ୍ତି 5-8 ପଦରେ ତାହା ପ୍ରକାଶ କରେ। ତାହା ସତ୍ୟ ଅଟେ, ମାତ୍ର ସାଧାରଣତଃ ଶୈତାନ ଗର୍ଜନ କରେ ନାହିଁ। ଆମେ ଜାଗ୍ରତ ନଥିବା ବେଳେ ଏହା ଧୀରେ ଧୀରେ ଆସି ଆମ ଉପରେ ଆକ୍ରମଣ କରେ କିମ୍ବା ସେ ଛଦ୍ମବେଶ ଧାରଣ କରେ, ଯେପରି ଆମେ ତାକୁ ଚିହ୍ନି ନ ପାରିବୁ। 2 କରନ୍ତି 11-14 ପଦରେ ସେ ଗୋଟିଏ ମେଷଲୋମ ପରିଧାନ କରୁଥିବା ଗୋଟିଏ ହେଟବାଘ ସଦୃଶ ଅଟେ। ମେଷ ଏହାକୁ ଅନ୍ୟ ଏକ ମେଷ ବୋଲି ଭାବି ନିଜ ଦଳ ମଧ୍ୟରେ ତାକୁ ରହିବାକୁ ଦିଏ। ଆମେ କିପରି ଏହି ଭୟଙ୍କର ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିପାରିବା? ଆମେ ଈଶ୍ୱରଙ୍କ ଶକ୍ତି ସାହାଯ୍ୟରେ ଶୈତାନ ବିରୁଦ୍ଧରେ ଯୁଦ୍ଧ କରିପାରିବା, କାରଣ ଈଶ୍ୱରଙ୍କର ଶକ୍ତି ଶୈତାନ ଅପେକ୍ଷା ଅତି ଭୟଙ୍କର ଅଟେ। ପ୍ରଥମ ଜହନ ତାର 4 ପଦରେ ଲେଖା ଅଛି, ଈଶ୍ୱରଙ୍କ ସଜ୍ଜା ପରିଧାନ କରିବା, ଆମ ନିଜ ସ୍ଥାନରେ ଠିଆ ହୋଇ ରହିବା ଦ୍ୱାରା ଆମେ ଶୈତାନକୁ ବିତାଡ଼ିତ କରିପାରିବା। 11 ପଦରେ ଈଶ୍ୱରଙ୍କର ସମସ୍ତ ସଜ୍ଜା ପରିଧାନ କରିବାକୁ ପାଉଲ ଆମକୁ କହିଛନ୍ତି। ଯଦି ସଜ୍ଜା
ଗୋଟିଏ ଖଣ୍ଡ ମଧ୍ୟ ରହିନଥାଏ। ତେବେ ଶୈତାନ ସେହି ଅସୁରକ୍ଷିତ ସ୍ଥାନରେ ଆମକୁ ସାଙ୍ଗେ ସାଙ୍ଗେ ଆଘାତ କରିଥାଏ। ଦୁର୍ଦିନ ଆସିବା ସମୟରେ ଶୈତାନ ବିରୋଧରେ ଦଣ୍ଡାୟମାନ ହେବା ପାଇଁ ପାଉଲ ଏଠାରେ ଆମମାନଙ୍କୁ କହୁଛନ୍ତି 14 ଏବଂ 17 ପଦରେ। ଦୁର୍ଦିନ ହେଉଛି ପ୍ରଲୋଭନର ଦିନ, ଏକ ତାଡ଼ନର ଦିନ। ନିର୍ଦ୍ଦିଷ୍ଟ ଭାବରେ ଏହା ଶୈତାନ ଆମକୁ ଆକ୍ରମଣ କରୁଥିବା ଯେକୌଣସି ଦିନ ଅଟେ। ପାଉଲ ଈଶ୍ୱରଙ୍କର ସଜା 6ଟି ଅଂଶକୁ ଉଲ୍ଲେଖ କରିଛନ୍ତି। କଟି ବନ୍ଧିନୀ, ଉରସ୍ତ୍ରାଣ, ପାଦ ନିମନ୍ତେ ପାଦୁକା, ଢାଲ, ଶିରସ୍ତ୍ରାଣ, ଖଡ଼ଗ। ପାଉଲଙ୍କ ସମୟରେ ଜଣେ ସୈନିକ ସଜ୍ଜା ମଧ୍ୟରେ ଏହି 7 ଗୋଟି ବିଷୟ ରହିଥାଏ। ପାଉଲ ରୋମରେ ବନ୍ଦୀ ଥିବା ସମୟରେ ଏହି ପତ୍ର ଲେଖିଥିଲେ। ବୋଧ ହୁଏ ସେପରି ଜଣେ ସୈନ୍ୟ ଦ୍ୱାରା ରକ୍ଷିତ ହେଉଥିଲେ, ଯେ କି ଠିକ୍ ଏହି ପ୍ରକାର ସଜ୍ଜା ପରିଧାନ କରିଥିଲା। ସମ୍ଭବତଃ ଈଶ୍ୱରଙ୍କ ସଜ୍ଜା ସମ୍ବନ୍ଧରେ ପାଉଲଙ୍କର ଏହି ବର୍ଣ୍ଣନା ତାଙ୍କ ପ୍ରହରୀ ସଜ୍ଜା ଉପରେ ଆଧାରିତ ଥିଲା। ବର୍ତ୍ତମାନ ଆମେ ଏହି ସଜ୍ଜାର ପ୍ରତ୍ୟେକ ଅଂଶକୁ ପରୀକ୍ଷା କରିବା ଆବଶ୍ୟକ। ପାଉଲ ସତ୍ୟ ରୂପକ କଠି ବନ୍ଦିନୀ ବିଷୟ ମଧ୍ୟ ଉଲ୍ଲେଖ କରିଛନ୍ତି। ଶୈତାନ ମିଥ୍ୟାର ଜନକ ଅଟେ, ଆଉ କେବଳ ସତ୍ୟ ତାର ମିଥ୍ୟାକୁ ପରାଜିତ କରିପାରେ। ସତ୍ୟର ଅର୍ଥ ବିଶ୍ୱସ୍ତ ମଧ୍ୟ ଅଟେ, କାରଣ ଶୈତାନ ସହିତ ଯୁଦ୍ଧରେ ଆମକୁ ଆରକ ଉପରେ ବିଶ୍ୱାସ ରଖିବା ପାଇଁ ସମର୍ଥ ହେବାକୁ ପଡ଼ିବ। ସଜାର ଦ୍ୱିତୀୟ ଖଣ୍ଡ ହେଉଛି ଧାର୍ମିକତା ରୂପ ଉରସ୍ତ୍ରାଣ। ଯେଶାୟା 59:17। ଈଶ୍ୱର ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଧାର୍ମିକ ବୋଲି ଘୋଷଣା କରିଛନ୍ତି। ଆମେ ଖ୍ରୀଷ୍ଟଙ୍କର ଧାର୍ମିକତା ପ୍ରାପ୍ତ ହୋଇଅଛୁ। ଆମେ ଧାର୍ମିକ ଘୋଷିତ ହୋଇଅଛୁ, କାରଣ ଖ୍ରୀଷ୍ଟ ଆମ ପାପ ନିମନ୍ତେ ନିଜେ ଦଣ୍ଡ ଗ୍ରହଣ କରିଥିଲେ। ତାହା